ମୁଁ ନଳିନୀକାନ୍ତ ପଢ଼ି ମୋର କବିତା ଶୀର୍ଷକ ବାଟ ମୋର କବିତାର ଶୀର୍ଷକ ବାଟ କେତେ ବାଟ ଆସିଲା ପରେ ଆଗକୁ ଯିବାକୁ ଆଉ ଦିଶୁନି ବାଟ କେତେ ବାଟ ଆସିଲା ପରେ ଆଗକୁ ଯିବାକୁ ଆଉ ଦିଶୁନି ବାଟ ଆଗେ ଆଗେ ଘୋଡ଼ା ନାଚ ବାଘ ନାଚ ହାତୀ ନାଚ ସବୁଠି ଜୀବନ ସହ ଯୋଡ଼ା ଅଠାକାଠି ଦିଶୁଛି ଆଗକୁ ଝାପ୍ସା ଝାପ୍ସା ପୃଥିବୀ କେତେ ବାଟ ଆସିଲା ପରେ ଆଗକୁ ଯିବାକୁ ଆଉ ଦିଶୁନି ବାଟ ନିରବତା ଭିତରେ ତ ନିରବତା ଭିତରେ ତ ଅନେକ ସମସ୍ୟା ଯୁକ୍ତ ଛନ୍ଦ ଲୋଭନୀୟ ମଦମତ୍ତ ରସ ସମୟ ମାୟାଜାଲ ଦେଖାଉଛି ଭୟର ଅସରନ୍ତି ଛାଇ ପଛେ ପଛେ ଖାଇ ଗୁଡ଼ାଉଛି ଅଦ୍ଭୁତ ଘନ ଅନ୍ଧାର ଆଉ ମନେ ପଡ଼ୁନି କିଛି ଆଉ ମନେ ପଡ଼ୁନି କିଛି କେଉଁଠୁ ଆସିଥିଲି କେଉଁଠିକି ଯିବି କେଉଁଠୁ ଆସିଥିଲି କେଉଁଠିକି ଯିବି କେତେ ବାଟ ଆସିଲା ପରେ ଆଗକୁ ଯିବାକୁ ଆଉ ଦିଶୁନି ବାଟ କେତେ ବାଟ ଆସିଲା ପରେ ଆଗକୁ ଯିବାକୁ ଆଉ ଦିଶୁନି ବାଟ ଏଠି ଖାଲି ମିଛ ସ୍ୱପ୍ନ ମିଛ କାଳ କଳ୍ପନା ଓ ଅଦେଖା ମାୟା ଏଠି ଖାଲି ମିଛ ସ୍ୱପ୍ନ ମିଛ କାଳ କଳ୍ପନା ଓ ଅଦେଖା ମାୟା ଦର୍ପଣରେ ନିଜକୁ ନିଜେ ସଜାଇ କେବଳ ନିଜର ପ୍ରଶଂସା ଟିଭିରେ ଦେଖା ନିଜର ଆସକ୍ତ ଅଭିପ୍ରିପ୍ସା ଷଡ଼ଶ ଉପଚାରରେ ଅହରହ ପୂଜା ଷୋଡ଼ଶ ଅପଚାରରେ ଅହରହ ପୂଜା ଏଇଠି ଆଉ କେତେ ବାଟ ଆଗକୁ ନା ସରିଛି ଏଇଠାରେ ବାଟ ନା କୁହୁଡ଼ି ଘେରା ନଈ ଆର ପାରି ଏକୁଳରୁ ସେକୁଳ କେତେ ଦୂର ଏକୁଳରୁ ସେକୁଳ କେତେ ଦୂର କିଏ ବା ବତାଇବ ଅସଲ ବାଟ କିଏ ବା ବତାଇବ ଅସଲ ବାଟ ସବୁଠି ଅଦୃଶ୍ୟ ପ୍ରହେଳିକା ଯେମିତି ପରଳ ମଖା ଆଖି ଓ ଆଗକୁ ଆଗକୁ କୁହୁଳି କୁହୁଡ଼ିମୟ ସମୟ ତଥାପି ଦୂର ଦିଗ୍ବଳୟରେ ରକ୍ତ ବଲ ତଥାପି ଦୂର ଦିଗ୍ବଳୟରେ ରକ୍ତର ବଲ ସାମ୍ନାରେ ପ୍ରବଳ ସ୍ରୋତସ୍ୱିନୀ ନଈ ମନରେ ଅନେକ ସମସ୍ୟା ଯୁକ୍ତ ଛନ୍ଦ କାହିଁକି ତ ଦିଶୁନି ବାଟ କାହିଁ କାହିଁ ଏ ଜଗତରୁ ମୁକ୍ତି ହେବାର ଅସଲ ବାଟ କାହିଁ ଏ ଜଗତରୁ ମୁକ୍ତି ହେବାର ଅସଲ ବାଟ କାହିଁ ଏ ଜଗତରୁ ମୁକ୍ତି ହେବାର ଅସଲ ବାଟ ଅସଲ ବାଟ ଅସଲ ବାଟ ପ୍ରଣାମ।